ଘର ବନି ସାରିଲା ବେଳେ କେନ୍ତା ଲାଗୁଛି ମା? ଭଲ ଲାଗୁଛି। ଗେଟି ଦେଖି ମା, ଆମର ଘର ଲାଗି ଗେଟି କେନ୍ତା ଅଛି କାଣା ଦେଖମା ଓ ଆନମା ଆମେ। ଲାଗି ବାଟୁ ଆଇଲି, ଆମକୁ ଯିବାର ଅଛି ଆଗକେ, ବାଟୁ ଯିବାର ଅଛି, ଚାଲ ଆଗକେ ଯିମା ଦେଖମା। ଚଲେ ଲେନ ଆଡ଼େ ଦେଖୁଥିବ, ସବୁଆଡ଼େ ଦେଖ କେନ୍ତା ଦିଛି, ଆଉ ଇଆଡ଼େ ବି ଗେଟି ଦେଖ, ସିଆଡ଼େ ଗେଟି ଗୁଟା ଅଛି ସ୍ପି ଅଛି, ଯେନ୍ଟାକି ମେଲେ ମେଟକୁଡ଼ୁ ଆଡ଼ି ବୋଲୁ ଆମେ, ଆଡ଼େ ବି ଗଛ ଅଛି, ଆଉ ସିଆଡ଼େ ଦେଖ କ୍ରସର ମେସିନ, ଆଡ଼େ ଗେଟି କେତେ ପଡ଼ିଛି, ଆଉ ସିଆଡ଼େ ବି କରବେଲୁ ଗୋଟେ ହେଟା ବି ମେଟକୁଡ଼ୁ ଗାଡ଼ି, ଯେନ୍ଟାକି ଜେସିବି, ଆଉ ଯେନ୍ଟାକି ମୁଁ ସିଆଡ଼ୁ ଆଇଲି, ଇଆଡ଼େ ଦେଖୁଥିବ କେନ୍ତା ଦିଛି ସବୁଆଡ଼େ ଗେଟି ବି ବଛା ବଛା ଗେଟି ମିଳୁଛି, ଏଇଟା ଦେଖୁଥିବ ଯେନ୍ଟାକି ଆମର ଦାନା ଆମର ଚୁଡ଼ା ଚିସ୍ ବା ଗେଟି କରସନ୍ ଛତ୍ ପକାବାର୍ ଲାଗି, ଆଉ ଯେନ୍ ଲିମିଟାର ଲାଗି ବି ବଢ଼ିଆ ହେସି, ଏଇଟା ଦେଖିପାରୁଥିବ, ଆଉ ଇଆଡ଼େ ଦେଖ କ୍ରସର ମେସିନ୍ର କେନ୍ତା ବନା ହେଇଛି, ଗୁଣ ଲାଗି ଟିକେ ସବୁଆଡ଼େ ମଇଲା ଦେଇଛି, ଏଇଟା ବହୁତ ବଢ଼ିଆ ଲାଗୁଛି ଜାଗା, ବାକି ଗୁଡ଼ ଟିକେ ଟିକେ ଅଛି ମାୟା ଗଛ ଗୋଟେ ଏଇଟା ଅଛି, ଆଉ ଦେଖିପାରୁଥିବ କେତେ ସୁନ୍ଦର ମନ୍ଦାର ମାନେ, ଇଆଡ଼େ ଦେଖ ଦେଖିପାରୁଥିବ ମନ୍ଦାର ମାନେ ବଢ଼ିଆ ଦେଇଛି, ଗାଡ଼ି ଗୁଡ଼ ଲାଗି ଟିକେ କେଚ କେଚା ଦେଇଛି, ଏଇଟା ଡାଲିମ୍ ଗଛ ଅଛି, ଆଉ ଇଆଡ଼େ ତୁଳସୀ ଗଛ ଗୋଟେ, ଯେଟା ଆମେ ଘରକେ ଆଇକରି ବାସି ବି ଖାଇ ସାରିଲେଣି, ଚାଲ ଯିମା ଫେର ଦେଖମା କେନ୍ତା କେନ୍ତା କାମ କରୁଛନ୍ତି ଏଇନ ମିସ୍ତ୍ରୀ ମାନେ, ଇଆଡ଼େ ଦେଖୁଥିବ ଏଇଟା ଛୋଟ ଦେଖ କଟା ହେଇଛି, ଇଆଡ଼େ ଲାଇନ୍ ପଲେଇ ଯାଇଛି, ଇଆଡ଼େ ଦେଖୁଥିବ ଏଇଟା ଅଛି, ତମେମାନେ ଦେଖୁଛ ଏଇଟା ଏଇଟା ଏଲ୍ ଟାଇପ୍ର ଟିକେ ଟେଢ଼ା ଦିଆହେଇଛି, ବାକିଟା ଏଇଟା ଦେଖ ଖୋଲା ବାକି କରାହେଇଛି, ଆଉ ସେଇଟା ଫୁଲ ମାନେ ସେଇଟା ସେଇଟା, ଆଉ ଏଇଟା ଏଇଟା କାମ ଚାଲିଛି, ଆଉ ଇଆଡ଼େ ବସ୍ତା ଚିରା ଫୁଲ ଗୋଟେ ଅଛି, ଇଆଡ଼େ ଗୋଟେ ଫୁଲ, ଆଉ ଇଆଡ଼େ ଗୋଟେ ଫୁଲ, ଇଆଡ଼େ ଫୁଲ ଦେଖ ମେଟ୍ କୁଡ଼ା ହେଉଛି, ଆଉ ସିଆଡ଼େ ବି ଗଛ ପିଠା ହେଉଛି, ଆଉ ସିଆଡ଼େ ଫସ୍ କରାହବା ଭେନେଗୁରେ କୁଡ଼ୁଛନ୍ତି, ଏଇଟା ଖାଲ କେତେ କରିଦେଲୁ ନୁହଁ ଦେଖ ଉପରେ କେନ୍ତା କେନ୍ତା କରୁଛନ୍ତି, ପିଟି କରି ତାର ଉପରେ ବସ୍ତା, ତାର ଉପରେ ମେଟ୍, ତାର ଉପରେ ମସଲା ଦେଇକରି ଚିକେନ୍ କରିସାରିଲାଣି, ଆଉ ତମେ ଦେଖିପାରୁଛ ସେଣ୍ଟିଂ କେନ୍ତା କରାହେଇଛି, ଇଆଡ଼େ ଦେଖ ସିଆଡ଼କେ ବି କ୍ୱାର୍ଟର ମଧ୍ୟ, ଇଆଡ଼େ ଗୋଟେ କ୍ୱାର୍ଟର ଅଛି ଦେଖିପାରୁଥିବ, ଏଇଟା ଗଜ ଗଜରେ ସବୁ ସେଣ୍ଟିଂ, ଆଉ ଏଇଟା ଯେନ୍ତାକି ବସ୍ ମାନେ ଦିଆହେଇଛି ସପୋର୍ଟ ନେବା ବୋଲି, ଦେଖୁଛ ଏଇଟା ତାର ସେଟିଂ କରାହେଉଛି, ଏଇଟା ଛଡ଼ ଯେଉଁ ସେଟିଂ କରାହେଉଛି ପିଟି କରି ଆମର ହାତରେ, ଏଇଟା ସବୁ ଛଡ଼ ମାନେ ପକା ହେଇଛି, ସିଆଡ଼େ କଟରରେ କଟା ହେବ, ଟ୍ୟାପ୍ରେ ହାତରେ ନ ପାଇଛି ଖାଚି ଚାଲିଛି, ଚକରି ଚିହ୍ନା ଦିଆହେଉଛି, ସିଆଡ଼େ ଭିନ୍ନରେ ଧରିଛ, ଇଆଡ଼େ ଦେଖ ପିଟା ହେଉଛି ଗଛ ସାଇଡ଼ ସାଇଡ଼କେ, ଛଡ଼ ମୁଙ୍କୁ ସବୁଟା ହାଣ୍ଡିରେ ସଲଖା ହେଇଛି, ଏଇଟା ତମେ ଦେଖୁଛ ଦେଖିପାରୁଛ ଏଇଟା ବିମ୍, ଏଇଟା ବନ୍ଧା ହେଇଯିବ, ଏଇଟା କରାହେଉଛି ସେଠି, ଆଉ ସିଆଡ଼େ ବାକିଟା ଛଡ଼ ଅଛି ଉପରେ ଦେଖୁଛ, ଏଇଟା ନିହ ବାତିଲ କିଛି କାଟିଲେ ତ ଜାଣିଛ କେତେବେଳେ ଟାଇମ୍ ବି ଲାଗ୍ସି, ନପା ଝୋକା ସବୁ ଜିନିଷ କରା ଲାଗ୍ସି, ଏ ସିଡ଼ି ଦିନ ଆମେ ଚଢ଼ୁଛୁ, ଏଇଟା ବାଟୁ ସାଇଡ଼୍ ଦେଇ ଉପରକେ ଯାଉଛୁ, ଦେଖୁଛ ଏଇଟା ସେଟିଂ କରାହେଉଛି, ଛଡ଼ ମାନେ ରେଡ଼ି ହେଇ ବସିଲାନି, ଇଆଡ଼େ ବି ଦେଖ ସେଟିଂ କରୁଛ, ସିଆଡ଼େ ବାକିଟା ଇଆଡ଼େ ଅଛ, ଦେଖିପାରୁଥିବ ଗିଟି ଏଇଟା ପଲିଆଲା ଟ୍ରାକ୍ଟର ଥିନ୍, ବାକି ଯେତେବେଳେ ବି ଆଣିବ ଗିଟିକେ ନିଜେ ଲଦୁବ, ଆଉ ସେତେବେଳେ ଆଣିବ ସେଥିଲାଗି ଦେଖ କେନ୍ତା ବର୍ଷାନ ବର୍ଷାନ ଦେଇଛନ୍, ଏଇଟାକି ବହୁତ ଫଡ଼ କରିଛନ୍, ଯେନ୍ଟାକି ଠକି ଦେଇଛ, ଦେଖିପାରୁଥିବ ତ୍ରିକୁଟି ଲେଖେ ବନା ହେଇଛି, ଝାରୁ କାକା ଏଇଟା ହେଇଛନ୍, ଇଆଡ଼େ ସାରା ଶରଦ ଭାଇ ସିଆଡ଼େ ଅଛନ୍ ମିସ୍ତ୍ରୀ, ବାକିଟା ମାନେ ତଳେ କାମ କରୁଛନ୍, କେନ୍ତା ହେଲା ନେଉଦେ କାନ୍ଦି ଲାଗି ଟ୍ୟାପ୍ ଧରି ନାଗୁଛନ୍, ଏଇଟା ଦେଖୁଛନ୍ଥିବ ତାର ମାନେ ଅଛି, ଆଉ ଏଇଟା ମୁଡ଼ବାର ଲାଗି ଏଇଟା ହେଣ୍ଡିଲ, ଇଆଡ଼େ ସବୁ ଏଇଟା ଯେଉଁ ବେଲକୋନିର ଲାଗି ଇଆଡ଼େ ଟ୍ୟାପ୍ ନାପୁଛନ୍, କେତେ କେତେ ଫୁଟ କାଣା ବାହାର କରିବାର ଲାଗି, ବାକିଟା ଏଇଟା କାମ ଚାଲିଛି, ଶରଦ ଭାଇ ତ ପୁରା ଖତରନାକ ମାରିଛନ୍, ଏଇଟା ପକୁଡ଼ି ଦେଖିପାରୁଥିବ ଏଇଟା କାମ କେନ୍ତା ହେଇଛି, ଅଧାତିଆ କାଲି ଯେନ୍ଟାକି ସରିପାରିବାର ଲାଗୁଛି, ଦେଖୁଛୁ ସବୁ ଛଡ଼ ମୁଙ୍କୁ ମୁଢ଼ା ହେଇକରି କେନ୍ତା ମସ୍ତ ବନା ହେଇଛି, ଏଇଟା ମାନେ ସବୁ ଚିହ୍ନା ହେଉଛି, 5 ଇଞ୍ଚ ଦେଇକରି ଫେର ସେଟିଂ କରାହବା, ଯା ଉପରେ ହବ ଭାଲ ହେ ଦେଖ ସର୍ଟ କାଟି ବସିଲୁ ନୁହେଁ, ଏଇଟା ଦେଖୁଛ ସିଟିଂ କରୁଛନ୍, ଏଇଟା ଦେଖ ଏଇଟା ସିଟିଂ କରୁଛନ୍, ସିଆଡ଼େ ଭଞ୍ଜା ପାକ ପାକ ଯିବୁଛନ୍, ଏଇଟା ଦେଖ ଘିଚିବା ଟେକ୍ନିକ୍, ଛଡ଼ ଏନ ବନା ହେଉଛି, ତାପରେ ଆଣିବାର ଲାଗି ସୁବିଧା ହେସି ଉପରକେ, କେତେ ଲମ୍ବା ଅଛି ଦେଖ ତାର ଛଡ଼ କେତେ ଲମ୍ବା ଅଛି, ଏଇଟା ଆବା ଏଇଟା ଏଇଟା ଘିଚା ହେଉଛି, ଏଇଟା ଟେକ୍ନିକ୍ ଦେଖ ଦେଖ ଛଡ଼କେ ଏଇଟା ଇଆଡ଼େ ସିଆଡ଼େ କରୁଛ,
आलू बरा एटा छना हो तेल फुटुचे एट देख रखाई नानी हाथ छानुचे देख भंजा जो बारिकी आम देखु सैड सैड के आम बेलकनी मुझे बांधिचन एटा भंजा जो जितु डुबुचे देखो बाकी सामान मैं पड़ी लिप्र और सियाड़े भंजा यूचन और यहाँ बाकी सामान और लिप्र से करा और सीमेंट अच्छे बाकी देखो चुआ अच्छे आमर एटा और यहाँ देख से चुईल बनाई और बाकी मैंने यहाँ जिन काम करें मोर भंजा एटा देखी पार्छ लिप से कर दुटा चौकी और यहाँ वेरींग चली राखंद कर सियाड़े मिस्त्री अच्छे राखंद भाई यहाँ देख वेरींग कर बाकी मैंने अच्छे देखो काम आरंभ हो गला ना और सियाड़े पूजा चली देख पूजा चली पूजा चली देख पूजा देख सकाम चली देख तेल आनचार देखु दादा गोटे डाकुचन यहाँ काम चली देखु बाकी देख मोर दादार सांग मोर सेटिंग काम चल झारू का बेल्टा इन जो सीधा से आम काम चलिए सियाड़े देख सी डिब्रे सियाड़े देख भात रानुछ खावार लगे सब कष्ट नानी भेने आड़े सब सान मन अच्छे सियाड़े आम चुआ मटर चलीजे सियाड़े शरद भाई कुकुड़ा काटुचन सियाड़े भंजा अच्छा भात रंधा होम बापा चली चुआ अच्छे भंजा और शरद कथा हो क्या भंजा कणा कथा हो सर साइ मालबुरी टिकेट है ना आम भी चलिए सियाड़े देख लड़े जेने भात रंधा हो तो मैंने देखी देख खेत खोलार एंता झुरा जाए यहाँ एक्सपर्ट मैंने झुरीछन यहाँ भेने देख भेने गोटे देख के कुकुरा धरिक ओरा शरद एक्सपर्ट यहाँ झुरी शरद भाई एट भंजा अच्छा यहाँ यहाँ झुरबार टाइम के टेक्निक तुम झुरस कमेंट बताओ देखी पार्छ काम सर गला एट बाकी अच्छा यहाँ और यहाँ आम जीतु यहाँ बुलू भल काम तो बहुत पूरा ओवर टाइम हो काम के बजे स्टार्ट कर लगे कम से कम 12 बजे तुम जल्दी स्टार्ट कर सुब्रत बोले काम तो अधा दिखा टे तुम हेलो बोले कत बाहर जी आमे बाहर तो एक बजे पाँच मिनट लखमरा गई तो लखमरा गाधी घंटे के बाजी लगे ना घर के काम तो देख लड़ा तो फल्स खुल्ला पर जना पड़वा के हाँ बाकी देखा बहुत बढ़िया तुम्हारा दूर गला आमटा का पूरा भेट पड़ लुटा गोटे आमला देखी पार्स बाल बुले टेके चुका घर बनी सारा के भल लगे भल लगे बनाबा बनाबा बहुत बढ़िया लगे
ଆଉ କାଲି ଭୁଜି ଭୁଜା ହେଇଥିଲା ସବୁ ଯେତେ ଦରକାର ସୁଟିଂ କରିପାରିଲି ବାକିଟା କରିନି ପାରିଲି କାଲି ଛୋଟୁ ଖାଇଯାଇଥିଲୁ କି ନିଜେ ମାଝେ ଯେ ପଛେ ଗଲୁ ଯେ ଖାଇବାର କିନ୍ତୁ ଦିନ ଦେଇ ଲାଗୁଛି ନି ଘର କାମ ଥିଲା ବୋଲେ ନାଚଟୁ ଭିଡିଓ କେନ୍ତା ବନେଇ ପାରୁଛି ଆଉ ଆଗକେ ଯେନ୍ ମାନେ ଦେଖବାର ଅଛି କାଁ କରିବେ ସବସ୍କ୍ରାଇବ କରିବେ ନୂଆ ନୂଆ ଭିଡିଓ ମାନେ ଦେଖବ ଆମର ଛୋଟୁ ମୁଇଁ ଆମ ପାଖର ଆଖର ଦେଶୀ ଭିଡିଓ ଦେଖ ମାନେ ଛୋଟୁ ହଁ ଜିତୁ ବି ଥିବା ଫୋକସ୍ କରୁ ମିଲ୍ବା ନୂଆ ଭିଡିଓ ନେଇକରି ଯେ ସମ୍ବଲପୁରୀ ଯେ କୌଶଲ ବାଏ ଫେରେ।